ମହାପ୍ରଭୁଙ୍କ ଦର୍ଶନରେ ଲାଗିବ କଟକଣା। ଦର୍ଶନ ପାଇଁ ଭକ୍ତଙ୍କୁ କରିବାକୁ ପଡିବ ରେଜିଷ୍ଟ୍ରେସନ। ପୁଣି ଭକ୍ତଙ୍କ ଭାବବେଗ ସହିତ ଖେଳ ଖେଳିଲେ ରାଜ୍ୟ ସରକାର। ଏକଥା ଆମେ କହୁନୁ, ସୁପ୍ରିମ କୋର୍ଟରେ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଦେଇଥିବା ସତ୍ୟପାଠରେ ଏହା ଉଲ୍ଲେଖ ଅଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ତିରୁପତି ଓ ବୈଷ୍ଣୋଦେବୀ ମନ୍ଦିର ପରି ଶ୍ରୀମନ୍ଦିରରେ ମଧ୍ୟ ଏଭଳି ବ୍ୟବସ୍ଥା ଲାଗୁ କରିବାକୁ ସତ୍ୟପାଠରେ ପ୍ରାର୍ଥନା କରିଛନ୍ତି ରାଜ୍ୟ ସରକାର। ଯଦି ମାନ୍ୟବର ସୁପ୍ରିମକୋର୍ଟ ଏହି ସତ୍ୟପାଠକୁ ଗ୍ରହଣ କରନ୍ତି, ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯିବ। ସରକାରଙ୍କ ଏଭଳି ଭକ୍ତ ମାରଣ ନୀତିକୁ ବିରୋଧ କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ରାଜ୍ୟ ସରକାର ସତ୍ୟପାଠରୁ ନ ଓହରିଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ। ଏ ପ୍ରକ୍ରିୟା ଲାଗୁ ହେଲେ ଏଠି ଆଗାମୀ ଦିନରେ ହଜାର ହଜାର ଭକ୍ତ ଦର୍ଶନରୁ ବଞ୍ଚିତ ହେବେ। ଇଏ ବର୍ତ୍ତମାନ ସାରା ବିଶ୍ୱର ମନ୍ଦିର, ଏଠି ବିଭିନ୍ନ ପ୍ରକାର ନୀତି କାନ୍ତି ପରମ୍ପରା ସହିତ ମନ୍ଦିର ଜଡ଼ିତ। ଏ ପ୍ରକ୍ରିୟା ବର୍ତ୍ତମାନ ଲାଗୁ ନ ହେବା ଦରକାର। ଏହା ହେଲେ ଆଗାମୀ ଦିନରେ ଜନ ଅସନ୍ତୋଷ ଜାରି ରହିବ, ଭକ୍ତମାନେ ହଇରାଣ ହରକତ ହେଇ ଦର୍ଶନରୁ ବଞ୍ଚିତ ହେବେ। ତିରୁପତି ଆଉ ବୈଷ୍ଣୋଦେବୀରେ ଯେଉଁ କରାଯାଇଛି ହେବା ପାଇଁ ସେଠି ଚଳିବ, କାହିଁକିନା ଲିମିଟେଡ୍ ଲୋକ ସେଠିକୁ ଆସନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ତ ସମସ୍ତଙ୍କର, ସେ ଆରାଧ୍ୟ ଦେବତା, ତାଙ୍କୁ ତ ନ ଡାକିଲେ କୌଣସି କାମ ପତ୍ରଟିଏ ହଲିବନି। ପୁରୀରେ ନୁହେଁ, ସାରା ଦେଶ ବିଦେଶରେ ମଧ୍ୟ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁ ମାତ୍ରାରେ ଭକ୍ତ ଦର୍ଶନ କରିବାକୁ ଆସନ୍ତି। ଏଠି ଯଦି ଲିମିଟେସନ୍ ରଖାଯିବ ତାହେଲେ ବହୁତ ଅସୁବିଧା ହେବ। ନିଶ୍ଚିତ ଭାବରେ ଏ ବାବଦରେ ଗୋଟେ ବିରୋଧ ନିଶ୍ଚିତ ଭାବରେ ହେବ। ଏଇଥିପାଇଁ 2018ରୁ ଯେଉଁ ଆଫିଡେଭିଟ୍ ସରକାର ଦେଇଛନ୍ତି ଏବଂ ସୁପ୍ରିମକୋର୍ଟରେ ତାହା ପେଣ୍ଡିଂ ଅଛି, ଏବଂ ଯଦି ତାହା ସେମାନେ ସରକାର ଚିନ୍ତା କରନ୍ତି ଯେ ଧାଡ଼ି ବ୍ୟବସ୍ଥା ଏବଂ ସୀମିତ ବ୍ୟବସ୍ଥା କରିବେ ବୋଲି, ନିଶ୍ଚିତ ଭାବରେ ତାହା ଏକ ବିରୋଧ ହେବ। କାରଣ ଏଠି ଜଗନ୍ନାଥ ହେଉଛନ୍ତି ଖୋଲା ଦେବତା, ସେ ଖୋଲା ଭାବରେ ଲୋକ ଯିବେ, ଦର୍ଶନ କରିବେ, ଦର୍ଶନ କରି ଆସିବେ। ଏଠି ନୀତିକ୍ରାନ୍ତି ଅନ୍ୟ ଦେବତା ଠାକୁର ମନ୍ଦିର ଠାରୁ ନିଶ୍ଚିତ ଭାବରେ ପୁରୀ ଜଗନ୍ନାଥଙ୍କ ମନ୍ଦିରର ନୀତିକ୍ରାନ୍ତି ନିଆରା। ତେଣୁ ସମସ୍ତେ ସବୁବେଳେ ଆସିବେ, ଦର୍ଶନ କରିବେ, ଏହା ହେଉଛି ଏକ ଖୋଲା ଦର୍ଶନର ବ୍ୟବସ୍ଥା। ଏଥିପ୍ରତି କୌଣସି ପ୍ରକାର ରେଷ୍ଟ୍ରିକ୍ସନ ହେବା ଆବଶ୍ୟକତା ନୁହଁ, ଧାଡ଼ି ଦର୍ଶନ ହେବାର ଆବଶ୍ୟକତା ନୁହଁ, ଏବଂ ଏହା ଖୋଲା ଦର୍ଶନ ହେବା ନିହାତି ଭାବରେ ଆମ ଦରକାର। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। ଏବେ କରୋନା ମହାମାରୀ ପାଇଁ ଭକ୍ତମାନେ ଗାଇଡ୍ଲାଇନ୍ ପାଳନ କରିବା ସହ କିଓସ୍କରେ ନାମ ଓ ଡକ୍ୟୁମେଣ୍ଟ ପଞ୍ଜୀକରଣ କରୁଛନ୍ତି। ଏହି ନିୟମ ସାମୟିକ ବୋଲି ସରକାର କହୁଥିବା ବେଳେ ଭବିଷ୍ୟତରେ ଏହାକୁ ସ୍ଥାୟୀ କରିବାକୁ ବ୍ୟବସ୍ଥା କରାଯାଉଛି, ଯାହା ଭକ୍ତଙ୍କ ଭାବବେଗ ସହିତ କୁଠାରଘାତ ସଦୃଶ। ଏପରି ହେଲେ ପୁରୀର ଅର୍ଥନୀତି ଓ ହୁଣ୍ଡିର ଆୟ କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ନାଇଁ, ସେସବୁ ଜିନିଷ ଏଠି ହେଇପାରିବନି, କାହିଁକିନା ଏଠି ସ୍ୱୟଂ ଜଗତନା ଜଗନ୍ନାଥ ସେ ନିଜେ ସ୍ୱୟଂ ବିଗ୍ରହ ସେବା ଆସନ୍ତି ଭକ୍ତମାନଙ୍କ ପାଖକୁ। ସେଠି ବିଗ୍ରହ ଗୋଟେ ଜାଗାରେ ସ୍ଥାୟୀ ରହିଲେ ସେଠି ସଦା ସର୍ବଦା ଦର୍ଶନ ଚାଲିଲା, ନାଇଁ ସମୟ ସୀମିତ ହେଲେ ବହୁତ ଅସୁବିଧା ହେଇଯିବ। ଏଠି ସୀମିତ କେବେ ହେଇପାରିବେ ନାହିଁ, ସବୁଠୁ ବେଶୀ ସେବାୟତ ହେବେ ହୋଟେଲର ବାଲା ହେବେ, ରିକ୍ସା ବାଲା ହେବେ, ହୁଣ୍ଡି କଲେକ୍ସନ ମହାପ୍ରଭୁ କମିବ, ସବୁ ଜିନିଷ କମିବ। ତେଣୁକରି ଆକୁ ସରକାର ନଜର ରଖିକିରି ଯଦି ଏସବୁ ପରିବର୍ତ୍ତନ ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୃଢ଼ ବିରୋଧ ହେବ। ଏଠି ଲୋକ ଆସିବେ, ଲାଇନ୍ ଯିବେ, ଲାଇନ୍ ଆସିବେ, ଯେମିତି ଚାଲିଛି ଚାଲୁ। ଆଉ ସୀମିତ ଯାତ୍ରୀ ଆସିଲେ ଆମର ଏଠି ଆଫେକ୍ଟେଡ଼୍ ବର୍ତ୍ତମାନ ବହୁତ ଲୋକ ହେବେ, ଆମର ପରିସର ଲୋକ ସେମାନେ ଆଫେକ୍ଟେଡ଼୍ ହେବେ। ତେଣୁ ଏଇଟା ଯାହା କରୁଛନ୍ତି ଏଇଟା ସରକାର ଠିକ୍ କରୁନାହାନ୍ତି, ବହୁତ ଆଫେକ୍ଟେଡ଼୍ ହେବେ ସେ ସେବା, ଯେତେ ସୀମିତ ସେବା ଯାତ୍ରୀ ଯିବେ। ତେଣୁକରି ଆମେ ମଧ୍ୟ ନିଶ୍ଚିତ ଭାବରେ ଭେଟିବୁ ମୁଖ୍ୟମନ୍ତ୍ରୀ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ 2018 ଅକ୍ଟୋବରରେ ପୁରୀରେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି ରାଜ୍ୟ ସରକାର ସତ୍ୟପାଠରୁ ନ ଓହରନ୍ତି ତେବେ 2018 ଘଟଣାର ପୁନରାବୃତ୍ତି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ।